ଜଣେ ଗୁରୁ ତାର ଶିଷ୍ୟକୁ ଦୀକ୍ଷା ଦେଲାବେଳେ କହିଲେ, ତୁ ପ୍ରତିଜ୍ଞା କର, ତୋ ଜୀବନ ସାରା କେବେ ମିଛ କହିବୁ ନାହିଁ, ସବୁବେଳେ ସତ କହିବୁ। ଶିଷ୍ୟ ମଧ୍ୟ ଗୁରୁଙ୍କ କଥା ମାନି ପ୍ରତିଜ୍ଞା କଲା ଓ ଆଶ୍ରମ ଛାଡ଼ିଲା। କିଛି ବର୍ଷ ପରେ ସେହି ଗୁରୁଙ୍କ ସହିତ ଶିଷ୍ୟଟିର ଭେଟ ହୋଇଗଲା। ଗୁରୁ ପଚାରିଲେ, ମୋର ଶେଷ ଉପଦେଶ ମନେ ଅଛି ତ? ଶିଷ୍ୟ କହିଲା, ମନେ ଅଛି, ପାଳନ ମଧ୍ୟ କରୁଛି। ଗୁରୁ ପଚାରିଲେ, ଜ୍ଞାନ କିପରି ଉଦୟ ହେଉଛି? ଶିଷ୍ୟଟି କହିଲା, ମୁଁ ଭାବିଥିଲି ସତ କହିବାଟା କଷ୍ଟକର ନୁହେଁ। ଭଗବାନ ସତ କହିବାକୁ ଆମକୁ ଜିଭ ଦେଇଛନ୍ତି, କିନ୍ତୁ ସତ ଶୁଣିବାକୁ ଭଗବାନ କାନ ଓ ମନ ଦେଇନାହାନ୍ତି। ପୁଣି ଗୁରୁ ପଚାରିଲେ, ତେବେ ତୁ କ'ଣ କରୁଛୁ? ଶିଷ୍ୟଟି କହିଲା, ଯେଉଁଠି ସତ କହିଦେଲେ ମହାପ୍ରଳୟ ହୋଇଯିବ, ମୁଁ ସେଠି କିଛି ବି ନ କହି ନୀରବ ରହିଯାଉଛି।